ଯନ୍ତ୍ରୀ ଏଥିରେ ସମ୍ପୃକ୍ତ, ମନ୍ତ୍ରୀ ଏଥିରେ ସମ୍ପୃକ୍ତ, ଠିକାଦାର ଲାଞ୍ଚ ଦେଇକି ତାଙ୍କୁ ସବୁ ପାଳିତ ଗୁଣ୍ଡା ଏଠି ଭାବିକିରି ବିଜୁ ଜନତା ଦଳକୁ ପାଳିତ ଗୁଣ୍ଡା ଭାବରେ ବ୍ୟବହାର କରିଛି, ତାଙ୍କର ପକେଟକୁ ଗରମ କରୁଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ବିଜୁ ଜନତା ଦଳ ଏ ଠିକାଦାର ସୁହାସ ମହାନ୍ତିର ହାତ ବାରିଶ ଗୁଣ୍ଡା ସାଜିଛି। ଏଠି ଅସ୍ତରଙ୍ଗ ନିମାପଡ଼ା ପୂର୍ତ୍ତ ବିଭାଗର 78 କୋଟି ପିଚୁ କାମ ଲୁଟ୍ ଅଭିଯୋଗ ଘଟଣାରେ ବିଜେପିର ହଲ୍ଲାବୋଲ। ଠିକାଦାରୀ ନାଁରେ ରାଜସ୍ୱ ଲୁଟିଛନ୍ତି ଠିକାଦାର ବାଳକୃଷ୍ଣ ମହାନ୍ତି, ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଆଉ ସୁରକ୍ଷା ଦେଉଛନ୍ତି ତୁଷାରଙ୍କ ଗଡ଼ଫାଦର ତଥା ବ୍ଲକ ଚେୟାରମ୍ୟାନ ବାବୁ ନାୟକ। ଏମିତି ସାଂଘାତିକ ଅଭିଯୋଗ କରି ବିଜେପିର ପ୍ରତିବାଦ। ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ସହ ମନ୍ତ୍ରୀ ତୁଷାରକାନ୍ତିଙ୍କ ଇସ୍ତଫା ଦାବି କରିଛି ଦଳ। ଯେହେତୁ ପ୍ରଶାସନ ତାକୁ ସାହାଯ୍ୟ କରୁଛି, ସେଥିପାଇଁ ସେ ନିରବ ହୋଇ ରହିଛି, ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଠି ଜେଇ କଣ୍ଟ୍ରାକ୍ଟର ଜେଇ SDO ଏକ୍ଜୁଟର କଣ୍ଟ୍ରାକ୍ଟରକୁ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ କୌଣସି ପ୍ରକାର ଆକ୍ସନ ହେଉନି। ତେଣୁ ଏଇ ଯେଉଁ ଦୁର୍ନୀତି ମହାଘଟଲା 100 କୋଟି ଟଙ୍କାର ମହାଘଟଲା ହେଇଛି, ତେଣୁ ତା ବିରୁଦ୍ଧରେ କେବେ କନଷ୍ଟ୍ରକ୍ସନକୁ ଆମେ ମାନେ ତାକୁ ରଦ୍ଦ କରିବା ପାଇଁ KBM କନଷ୍ଟ୍ରକ୍ସନ ଆମେ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆଜିର ଝିପି ଝିପି ବର୍ଷାରେ 4 ଛକ ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ପିଚୁ ବୋଧେ ଆଉ ନାହିଁ, ଆପଣମାନେ ଯାଆନ୍ତୁ, ସବୁ ପିଚୁ ଉଠିଗଲାଣି। ଯଦି 4ଟା ହାଇବା ଆଟ୍ ଏ ଟାଇମ୍ 24 ଘଣ୍ଟା ଚାଲିବ, ସେ ରାସ୍ତା ଦୁଇ ଫାଳ ହେଇଯିବ। କଣ୍ଟ୍ରାକ୍ଟର ତାର ନିଜର ପକେଟ ଗରମ କରିବାରେ ବ୍ୟସ୍ତ, ଯନ୍ତ୍ରୀ ଏଥିରେ ସମ୍ପୃକ୍ତ, ମନ୍ତ୍ରୀ ଏଥିରେ ସମ୍ପୃକ୍ତ, ଠିକାଦାର ଲାଞ୍ଚ ଦେଇକି ତାଙ୍କୁ ସବୁ ପାଳିତ ଗୁଣ୍ଡା ଏଠି ଭାବିକିରି ବିଜୁ ଜନତା ଦଳକୁ ପାଳିତ ଗୁଣ୍ଡା ଭାବରେ ବ୍ୟବହାର କରିଛି, ତାଙ୍କର ପକେଟକୁ ଗରମ କରୁଛି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ବିଜୁ ଜନତା ଦଳ ଏ ଠିକାଦାର ସୁହାସ ମହାନ୍ତିର ହାତ ବାରିଶ ଗୁଣ୍ଡା ସାଜିଛି। ଏଠି ତାର ଲାଇସେନ୍ସକୁ ରଦ୍ଦ କରାଯାଉ ଏବଂ ରଦ୍ଦ କରାଯିବା ସହିତ 100 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି ତାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ଅସ୍ତରଙ୍ଗ କାକଟପୁର ନୟାହାଟ 56 କୋଟି ଟଙ୍କାର ରାସ୍ତା ଓ କାକଟପୁର କୋଣାର୍କ 22 କୋଟି ଟଙ୍କାର ରାସ୍ତା କାମରେ ଦୁର୍ନୀତି ହୋଇଥିବାର ଆସିଥିଲା ଅଭିଯୋଗ। ଆଉ ବିବାଦକୁ ଆସିଥିଲେ ଖୋଦ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ବ୍ଲକ ଚେୟାରମ୍ୟାନ ବାବୁ ନାୟକ। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ରାସ୍ତାରୁ ଉଠୁଛି ଫଡ଼ା ଫଡ଼ା ପିଚୁ, ଆଉ ହାତରେ ଧରିଲେ ପିଚୁ ଉଠିବାରେ ଲାଗିଛି। ଜିଲ୍ଲାରେ ଯେଉଁଠି ପିଚୁ କାମ ହେଉଛି ସେଠି ଉଠୁଛି ପିଚୁ, ବିବାଦରେ ଖୋଦ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଅନ୍ୟପଟେ ଜିଲ୍ଲାରେ ହୋଇଥିବା ରାସ୍ତା କେଳେଙ୍କାରୀ ଘଟଣାରେ ପ୍ରଶ୍ନ ପଚାରିଲେ ଅଧିକାରୀ କିନ୍ତୁ ପୁରା ଚୁପ୍। ବାବୁ ନାୟକ ଏଠି ଗୋଟେ ଦୁର୍ନୀତିକର ନେତା, ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ତାଙ୍କ କାର୍ଯ୍ୟକଳାପ ଉପରେ, ତବେ ଏଠି ତାଙ୍କୁ ମନ୍ତ୍ରୀ ତୁଷାରକାନ୍ତ ବେହେରା ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଦୁର୍ଭାଗ୍ୟର କଥା, ଏ ଭଳିଆ ନେତାଙ୍କୁ କିପରି ଭାବେ ତୁଷାରକାନ୍ତ ବେହେରା ଘଣ୍ଟ ଘୋଡ଼ଉଛନ୍ତି, ତେଣୁ ଆମେ ସର୍ବଜନୀନ କରିବା ପାଇଁ ଚାହୁଁଛୁ, ତୁରନ୍ତ ତୁଷାରକାନ୍ତ ବେହେରା ମନ୍ତ୍ରୀଙ୍କୁ ଇସ୍ତଫା ଦିଅନ୍ତୁ। ଆମ ଅଥରିଟି ଆମକୁ ଯାହା ଅର୍ଡର ଦେବେ ଆମେ ସେୟା କରିବୁ ନା, ଆମ ଅଥରିଟି ଆମକୁ ଯାହା ଅର୍ଡର ଦେବେ ଆମେ ସେୟା କହିବୁ ନା। ହଁ, ସେ କଥା ଆମେ କହିପାରିବୁ, ସେ କଥା କ'ଣ ଆମେ କହିବୁ, ଆମେ ତଳ କର୍ମଚାରୀ ଆମେ କହିବୁ, ସେ କଥା ଆମେ କହିବୁ। ପୂର୍ତ୍ତ ବିଭାଗରେ ମହାଦୁର୍ନୀତି, ବିକାଶ ନାଁରେ ଚାଲିଛି ହରିଲୁ, ଆଉ କେବେ ହେବ ଏହା ଉପରେ ଆକ୍ସନ ତା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର ଆଦିତ୍ୟ ରାଉତଙ୍କ ସହ ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।